2023 ପାଇଁ ଘୋଷଣା ହୋଇଛି ସମ୍ମାନଜନକ ପଦ୍ମ ପୁରସ୍କାର। ଚଳିତ ବର୍ଷ 106 ଜଣ ପ୍ରତିଭାଙ୍କୁ ପଦ୍ମ ପୁରସ୍କାର ପ୍ରଦାନକୁ ଅନୁମୋଦନ କରିଛନ୍ତି ରାଷ୍ଟ୍ରପତି। 6 ଜଣଙ୍କୁ ପଦ୍ମ ବିଭୂଷଣ, 9 ଜଣଙ୍କୁ ପଦ୍ମ ଭୂଷଣ ଏବଂ 91 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯିବ। ଏଥିରେ ମୋଟ 19 ଜଣ ମହିଳା ଥିବାବେଳେ 9 ଜଣଙ୍କୁ ରାଷ୍ଟ୍ରପତି ମରଣୋତ୍ତର ଭାବେ ପଦ୍ମ ପୁରସ୍କାର ପ୍ରଦାନ କରିବେ। ଓଆରଏସ୍ ଥେରାପିର ଜନକ ଦିଲୀପ ମହାଲାନବିଜ୍ଙ୍କୁ ପଦ୍ମ ବିଭୂଷଣ ପୁରସ୍କାର ପ୍ରଦାନ କରାଯିବ। ସେହିପରି ମରଣୋତ୍ତର ଭାବେ ଦିଲୀପ ସେହିପରି ମେଡିସିନ୍ କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ପଦ୍ମବିଭୂଷଣ ସମ୍ମାନରେ ସେ ସମ୍ମାନିତ ହେବେ। ସେହିପରି ମେଡିସିନ୍ କ୍ଷେତ୍ରରେ ଅବଦାନ ପାଇଁ ଆଣ୍ଡାମାନର ଅବସରପ୍ରାପ୍ତ ସରକାରୀ ଡାକ୍ତର ରତନ ଚନ୍ଦ୍ର କରଙ୍କୁ ମଧ୍ୟ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଯିବ। ଅନ୍ୟପଟେ ଜନସେବା ପାଇଁ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ ଏବଂ ଗୁଜରାଟର ବିଶିଷ୍ଟ ଆର୍କିଟେକ୍ଚର ବାଳକୃଷ୍ଣ ଯୋଶୀଙ୍କୁ ମରଣୋତ୍ତର ଭାବେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯିବ। ସେହିପରି ରାଣୀ ମଚାହ, ଅଜୟ କୁମାର ମାଣ୍ଡବୀ, ଧନୀରାମ ଟୋଟୋଙ୍କୁ ମଧ୍ୟ ସମ୍ମାନିତ କରାଯିବ।